ମୋ ନାଁ ସିପୁନ। ମୋତେ 21 ବର୍ଷ। ଆମେ କଟକରେ ରହୁ। ମୋ ବାପା ଗୋଟେ ପ୍ରାଇଭେଟ୍ ଚାକିରି କରିଛନ୍ତି। ଆମ ଗାଁ ବାଲେଶ୍ୱର। ଗାଁରେ ଜେଜେବାପା ଆଉ ଜେଜେମା ରୁହନ୍ତି। ମୁଁ ଏବେ ବିଟେକ୍ କରୁଛି। ପ୍ରଥମରୁ ମୋ ବୋଉ ପ୍ରତି ମୋର ଟିକିଏ ବି ଖରାପ ଭାବନା ନଥିଲା। ହଷ୍ଟେଲରେ ରହିବା ସମୟରେ ସାଙ୍ଗମାନଙ୍କ ସହିତ ମିଶି କଲେଜର ମ୍ୟାମ୍ମାନଙ୍କ ଦୁଧ ଓ ଗାଣ୍ଡି କଥା ଡିସ୍କସନ୍ କରିବାଠୁ ଆରମ୍ଭ କରି ଗୁଗୁଲରେ ଗିଆଁ ଗେଇଁ ଭିଡ଼ିଓ ଦେଖିବା, ଏସବୁ ମୋ ପାଇଁ ଗୋଟେ କମନ୍ କଥା ହେଇଯାଇଥାଏ। କେଉଁ ଝିଅକୁ ଦେଖିଲେ ମୁଁ ଯେତେ ଆକର୍ଷିତ ହୁଏ ନାହିଁ, ଟିକିଏ ଅଧିକା ଏଜ୍ର ସ୍ତ୍ରୀ ଲୋକଙ୍କୁ ଦେଖିଲେ ମୋ ବାଣ୍ଡ ପୁରା ଛିଡ଼ା ହେଇଯାଏ। ମୁଁ ସବୁବେଳେ ଭାବୁଥାଏ, କାସ୍ ଗୋଟେ କେଉଁ ସାଙ୍ଗର ବୋଉକୁ ଯଦି ପଟେଇ ଦିଅନ୍ତି, ତାହେଲେ ବହୁତ ମଜା ଆସନ୍ତା। ଦିନେ ମୁଁ ଗୁଗୁଲରେ ଗିଆଁ ଗେଇଁ ଭିଡ଼ିଓ ଦେଖିବା ବେଳେ ଗୋଟେ ମା' ପୁଅ ଭିଡ଼ିଓ ପଳେଇ ଆସିଲା। ମା' ପୁଅ ଗିଆଁ ଗେଇଁ କଥା ମୋ ମନରେ କେବେ ବି ଆସିନଥିଲା। ତେଣୁ ସେ ଭିଡ଼ିଓର ଟାଇଟଲକୁ ଦେଖି ମୁଁ ଟିକେ ଗୋଟେ କେମିତି ମୋତେ ଅଜବ ଲାଗିଲା। ତାପରେ ମୁଁ ଭାବିଲି, ମା' ପୁଅ ବି କ'ଣ ଏମିତି ଗିଆଁ ଗେଇଁ ହୁଅନ୍ତି? ତାପରେ ସେ ଭିଡ଼ିଓକୁ ମୁଁ ଦେଖିଲି। ଉଫ୍, କ'ଣ ଆଉ କହିବି, ନର୍ମାଲ ଭିଡ଼ିଓଠୁ ସେ ଭିଡ଼ିଓ ମୋତେ ଅଧିକ ଉତ୍ତେଜିତ କରୁଥାଏ। ତାପରେ ମୁଁ ଗୋଟେ ପରେ ଗୋଟେ ସେମିତି ମା' ପୁଅ ଗିଆଁ ଗେଇଁ ଭିଡ଼ିଓ ଦେଖି ଚାଲିଲି। ପୁଅମାନେ କେମିତି ତାଙ୍କ ବୋଉକୁ ପଟେଇ ବାପା ନଥିଲା ବେଳେ ଖଟରେ ପକେଇ ଗେହୁଁଛନ୍ତି ଓ ମଜା ନେଉଛନ୍ତି, ସେସବୁ ଦେଖି ମୁଁ ବହୁତ ଏନ୍ଜୟ କରିବାକୁ ଲାଗିଲି। ତାପରେ ମୁଁ ଭାବିଲି, ଇଣ୍ଡିଆରେ କ'ଣ କିଏ ନିଜ ବୋଉକୁ ଏମିତି ଗେହୁଁଥିବ? ଦେଖିବା, ଗୁଗୁଲରେ ସର୍ଚ୍ଚ କରିବା। ଏହାପରେ ମୁଁ ସର୍ଚ୍ଚ କଲି। ତାପରେ ସେଠି ବହୁତ ଗୁଡ଼ାଏ ମା' ପୁଅ ଗିଆଁ ଗେଇଁ ଷ୍ଟୋରି ଆସିଲା। ସେସବୁ ମୁଁ ପଢ଼ିଲି। ଏମିତି କିଛି ଦିନ ମଧ୍ୟରେ ମୋ ବୋଉ ପ୍ରତି ମୋର ନଜର ଟିକେ ଟିକେ ବଦଳୁଥାଏ। ମୋ ଆଖି ସାମ୍ନାକୁ ବୋଉ ବ୍ଲାଉଜ୍ ଫାଙ୍କରୁ ଦେଖିଦେବା ବୋଉର ଦୁଧ କନ୍ଦି ଆଉ ପେଟ ନାହିଁ ଚାଲି ଆସୁଥାଏ। ହେଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରି ନେଉଥାଏ। ହେଲେ ଦିନେ ସନ୍ଧ୍ୟାବେଳେ ଏମିତି ଗୁଗୁଲରୁ ଦୁଇଟା ମା' ପୁଅ ଗିଆଁ ଗେଇଁ ଷ୍ଟୋରି ପଢ଼ି ମୁଁ ପୁରା ଗରମ ହେଇଯାଇଥାଏ। ମୁଁ ମୋ ନିଜକୁ ଆଉ କଣ୍ଟ୍ରୋଲ କରି ରଖିପାରିଲିନି। ଫାଇନାଲି ମୋ ବୋଉ କଥା ଭାବି ମୁଁ ଆଖି ବୁଜି ହଲେଇବାକୁ ଲାଗିଲି। ଉଫ୍, କ'ଣ ଆଉ କହିବି, ବହୁତ ଶାନ୍ତି ମୋତେ ଲାଗୁଥାଏ। ସେଦିନ ମୁଁ ଭାବିଲି, ମୋ ନିଜ ଘରେ ଗୋଟେ ଏମିତି ମାଲ୍ ଥାଉ ଥାଉ ମୋର ବାହାର କେଉଁ ସ୍ତ୍ରୀ ଲୋକ ଉପରେ ଆଖି ପକାଇବା କ'ଣ ଦରକାର? ଏହାପରେ ମୁଁ ଧୀରେ ଧୀରେ ବୋଉ ପାଇଁ ପାଗଳ ହେବାକୁ ଲାଗିଲି। ମୋ ବୋଉର ଏଜ୍ କେତେ କହିପାରିବିନି, ହେଲେ ପୁରା ଯବାନ ଅଛି। ବୋଧେ ବହୁତ କମ୍ ଏଜ୍ରେ ବାହାଘର ହେଇଯାଇଥିଲା। ବୋଉ ଦେଖିବାକୁ ଗୋରା, ମିଡ଼ିୟମ୍ ହେଲ୍ଥ, ଦୁଧ ସାଇଜ୍ 36 ହେବ। ଗୋଲିଆ ଗାଣ୍ଡିକୁ ଦେଖିଲେ କାହାର ବି ବାଣ୍ଡ ଛିଡ଼ା ହେଇଯିବ। ଆଉ ଗହିରିଆ ନାହିକୁ ଲମ୍ବା ଚୁଟି, ପୁରା ଗୋଟେ ଆକ୍ଟ୍ରେସ୍ ଭଳି। ଏଥର ମୁଁ ମୋର ସ୍ୱପ୍ନକୁ କେମିତି ପୂରା କରିବି, ସେଇ କଥା ସବୁବେଳେ ପାଇଁ ବସି ଭାବୁଥାଏ। ବୋଉକୁ କେମିତି ପଟେଇକି ଗେହିଁବି, ସେ କଥା ସବୁବେଳେ ମୋ ମୁଣ୍ଡରେ ଚାଲୁଥାଏ। ଏକ୍ଜାମ୍ ମୋର ବି ସରିଯାଇଥାଏ। ତେଣୁ ମୁଁ 2 ମାସ ପାଇଁ ଛୁଟି ନେଇ ଘରକୁ ଗଲି। ମୋ ବାପା ମାଆଙ୍କର ମୁଁ ଗୋଟେ ପିଲା ହେଇଥିବାରୁ ମୋ ବୋଉ ମୋତେ ବହୁତ ଭଲ ପାଏ। ଆଉ ମୁଁ ଆଜି ବି ମୋ ବୋଉ ପାଖରେ ସେ ଛୋଟ ପିଲା ଭଳି ଥାଏ। ମୋ ବୋଉ ମୋ ସହିତ ବହୁତ ହି କ୍ଲୋଜ୍ ଥାଏ, ପୁରା ଫ୍ରେଣ୍ଡ ଭଳି। ଯେହେତୁ ମୋ ବୋଉର ଏଜ୍ ବି କମ୍, ବୋଧେ 40 ଖଣ୍ଡେ ହେବ, ଓ ଘରେ ଆଉ କେହି ନଥିବାରୁ ବୋଉ ବି ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ବାପା ଅଫିସ୍ ଚାଲିଯିବା ପରେ ମୁଁ ମୋ ପ୍ଲାନ୍ ଆପ୍ଲାଏ କରିବା ଆରମ୍ଭ କରିଦିଏ। ବୋଉ ସହିତ ଥଟ୍ଟା ମଜା କରିବା, ଜୋକ୍ କରିବା, କେଉଁ ସାଙ୍ଗର ଗାର୍ଲଫ୍ରେଣ୍ଡ ବିଷୟରେ କଥାବାର୍ତ୍ତା ହେବା, ଏମିତି। ଆଉ ଧୀରେ ଧୀରେ ବୋଉକୁ ଟଚ୍ କରିବା ମୁଁ ମଧ୍ୟ ଷ୍ଟାର୍ଟ କରିଦେଇଥାଏ। ରୋଷେଇ ଘରେ ବୋଉ ପଛପଟୁ ଯାଇକି ବୋଉକୁ ଟିକେ କୁଣ୍ଢେଇ ଧରିବା, ବୋଉ କୋଳରେ ଶୋଇପଡ଼ିବା, ଖରାବେଳେ ରେଷ୍ଟ ନେଲା ବେଳେ ବୋଉ ଉପରେ ଗୋଡ଼ ହାତ ଲଦିକି ମୋବାଇଲ ଚଲେଇବା, ଏମିତି ଏମିତି ଭାବରେ ମୁଁ ବୋଉ ସହିତ ପୁରା କ୍ଲୋଜ୍ ହେଇଥାଏ। ଦିନେ ଖରାବେଳେ ବୋଉ ଶୋଇଥାଏ। ମୁଁ ବୋଉ ପାଖରେ ଶୋଇକି ମୋବାଇଲ ଚଲାଉଥାଏ। ମୋର ଜଣେ ସାଙ୍ଗ ଅଛି, ତା ନାଁ ରିତେଶ। ବୋଉ ତାକୁ ଜାଣିଛି, ଯେହେତୁ ସେ ମୋର ରୁମମେଟ୍ ଥିଲା। ତାପରେ ବୋଉ ମୋତେ ପଚାରିଲା, "ଆଉ ରିତେଶ ଖବର କ'ଣ? ସେ ପାଠ ପଢ଼ୁଛି ନା ବାତରାମି କରୁଛି?" ମୁଁ ସୁଯୋଗର ଫାଇଦା ଉଠେଇକି କହିଲି, "ତା କଥା କାହିଁ ପଡ଼ିଛି? ସେ ଖାଲି ଝିଅ ପଟଉଛି। କେତେଟା ଝିଅଙ୍କୁ ପଟେଇକି ଓୟୋରେ ନେଇକି କରିକି ଆଣିଲାଣି ତା'ର ଠିକ୍ ନାହିଁ।" ମୋ ପାଟିରୁ ଏଇ କଥା ଶୁଣି ବୋଉ ଟିକେ ଚୁପ୍ ହେଇଗଲା। ଆଉ ତାପରେ କହିଲା, "ତୁ ସେମିତି କାହା ସହ କରୁନୁ ତ? ସେମିତି କେବେ ବି କରିବୁନୁ। ଯଦି କିଛି ଏପଟ ସେପଟ ହୁଏ, ଇଜ୍ଜତ ମହତ ସବୁ ଯିବ।" ମୁଁ ଜାଣିଶୁଣି କହିଲି, "ମୁଁ କ'ଣ ଏତେ ପାଗଳ ହେଇଛି କେଉଁ ଝିଅ ସହ କରିବି? ତା ଛଡ଼ା ଏ ଝିଅମାନେ ବି ମୋର ପସନ୍ଦ ନୁହେଁ।" ବୋଉ ଏ କଥା ବୁଝି ନପାରି ଆଶ୍ଚର୍ଯ୍ୟ ହୋଇ ମୋତେ ପଚାରିଲା, "ଝିଅ ପସନ୍ଦ ନୁହେଁ ମାନେ?" ମୁଁ କହିଲି, "ଆରେ, ଗୋଟେ ଝିଅକୁ କଲେ ସେ ବାହା ହେବା ପାଇଁ ବେକରେ ଓହଳିବ। ହେଲେ ଗୋଟେ ସ୍ତ୍ରୀ ଲୋକକୁ ପଟେଇ ଦେଲେ ଆରାମସେ କରିବି, ଆଉ ବାହା ହେବାର ବି ଟେନସନ୍ ନାହିଁ। ତା ଛଡ଼ା ଗୋଟେ ସ୍ତ୍ରୀ ଲୋକକୁ କରିବାର ବି ମଜା ଟିକେ ଅଲଗା।" ଏହାପରେ ବୋଉ ହସିକି ମୋ ହାତକୁ ଗୋଟେ ମାରିକି ମଜାକରେ କହିଲା, "ତୁ ଗୋଟେ ପିଲା ନଷ୍ଟ ହେଇଗଲୁଣୁ। ବୋଉ ସାମ୍ନାରେ ବି ଭୟ ଟିକେ ନାହିଁ।" ମୁଁ ତାପରେ ହସିକି କହିଲି, "ଏସବୁ କରିବା ପାଇଁ ସବୁ ପୁଅଙ୍କର ଇଚ୍ଛା ଥାଏ, ହେଲେ ସମସ୍ତେ ଲୁଚାନ୍ତି, କାହା ଆଗରେ କୁହନ୍ତିନି, ଆଉ ମୁଁ କହିଦେଲି। ଏମିତି କେତେ ସାଙ୍ଗମାନେ ମୋର କେତେ ସ୍ତ୍ରୀ ଲୋକଙ୍କୁ ପଟେଇଛନ୍ତି।" ଏହାପରେ ବୋଉ ମୋତେ ପଚାରିଲା, "ଆଚ୍ଛା, ଆଜିକାଲିକା ପୁଅଙ୍କର ଝିଅଙ୍କୁ ଛାଡ଼ି ସ୍ତ୍ରୀ ଲୋକଙ୍କ ଉପରେ ଆଖି କ'ଣ ପାଇଁ?" ମୁଁ ବି ସିଚୁଏସନ୍ର ଫାଇଦା ଉଠେଇ ବୋଉ ଦୁଧ ଆଡ଼କୁ ଟିକେ ଇସାରା କରି କହିଲି, "ଝିଅଙ୍କର ଟିକେ ଛୋଟ ଆଉ ଟାଇଟ୍ ଥାଏ, ହେଲେ ସ୍ତ୍ରୀ ଲୋକଙ୍କର ଟିକେ ବଡ଼ ଆଉ ତାଠୁ ଅଧିକା ଟାଇଟ୍ ଥାଏ ଆଉ ନା ଅଧିକା ଢିଲା।" ଆଉ ଖଟରେ ପକେଇ ଏତିକି ତ କହିଛି, ବୋଉ କହିଲା, "ଥାଉ ଥାଉ, ତୁ ଗୋଟେ ପିଲା ହଷ୍ଟେଲ ଯାଇକି ପୁରା ନଷ୍ଟ ହେଇଗଲୁଣୁ।" ମୁଁ କହିଲି ଆରେ ଏସବୁ କମନ୍ କଥା, ତା ଛଡ଼ା ମୁଁ ବି ଟ୍ରାଏ କରୁଛି କେଉଁ ଗୋଟେ ସ୍ତ୍ରୀ ଲୋକକୁ ପଟେଇବା ପାଇଁ। ବୋଉ ତାପରେ ହସିକି କହିଲା ସେସବୁ ମୁଣ୍ଡରୁ କାଢ଼େ ଆଉ ପାଠପଢ଼ାରେ ମନ ଦେ। ମୁଁ କହିଲି କ'ଣ ଆଉ କରିବି, ବେଳେବେଳେ ଏତେ ଇଚ୍ଛା ହେଉଛି କାହାକୁ ଗୋଟେ କରିବାକୁ, ନିଜକୁ କେମିତି ମୁଁ ସମ୍ଭାଳୁଛି ସେ କଥା କେବଳ ମୁଁ ହିଁ ଜାଣିଛି। ଏତିକିବେଳେ ବାପା ଆସି ପହଞ୍ଚିଲେ ଆଉ ପଚାରିଲେ ମା ପୁଅ କ'ଣ ବସି କଥା ହେଉଛ ଯେ ହସି ହସି ଗଡ଼ି ଯାଉଛ? ବୋଉ କହିଲା ନାଇଁ ଏମିତି ତା କଲେଜର ସାଙ୍ଗମାନଙ୍କ ବିଷୟରେ କହୁଥିଲା, ତମେ ଚାଲ ଖାଇବ, ବହୁତ ଲେଟ୍ ହେଲାଣି। ଏତିକି କହି ବୋଉ ଓ ବାପା ଡାଇନିଂକୁ ଗଲେ। ମୁଁ ସେଠି ଶୋଇକି ଭାବୁଥାଏ ଧୀରେ ଧୀରେ ଏମିତି ବୋଉକୁ ପଟେଇବି ଆଉ ବୋଉ ସିଓର ପଟିଯିବ। ତାପରେ ମୁଁ ଶୋଇପଡ଼ିଲି। ସନ୍ଧ୍ୟାବେଳେ ବାପା ନଥାନ୍ତି। ମୁଁ ସୁଯୋଗ ପାଇ ଜାଣିଶୁଣି ଫୋନ୍ରେ ଗୁଗୁଲରୁ ଗୋଟେ ଘିଆଁ ଘିଇଁ ଭିଡ଼ିଓ ଦେଖିକି ହଲେଇଲି। ବୋଉ ରୁମ୍କୁ ଆସି ହଠାତ୍ ମୋତେ ଦେଖିକି ମୁହଁ ସେପଟକୁ କରିଦେଲା ଆଉ କହିଲା ତୁ ଏଠି ଏମିତି କ'ଣ କରୁଛୁ, ଏଇଟା ଘର, ଭୁବନେଶ୍ୱର ନୁହେଁ। ମୁଁ କହିଲି ଟିକେ ଇଚ୍ଛା ହେଲା ତ। ତାପରେ ବୋଉ କହିଲା ତା ବୋଲି କ'ଣ ଏମିତି କବାଟ ଖୋଲା କରି? ମୁଁ କହିଲି ବାପା ତ ମାର୍କେଟକୁ ଯାଇଛନ୍ତି, କିଏ ଅଛି ଯେ? ବୋଉ ତାପରେ କିଛି ନ କହି ଟିକେ ରାଗିକି ଚାଲିଗଲା। ତାପରେ ରାତିକୁ ସବୁକିଛି ନର୍ମାଲ୍ ଥିଲା। ଆମେ ଖାଇସାରି ଶୋଇବାକୁ ଗଲୁ। ତା ପରଦିନ ସକାଳକୁ ସବୁକିଛି ବଦଳି ଯାଇଥିଲା। ବୋଉ ମୋଠୁ ଟିକେ ଦୂରେଇକି ରହୁଥିଲା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ଭଳି। ଦିନ ପାଖାପାଖି 11ଟା ହେବ। ବୋଉ ରୋଷେଇ ଘରେ ଛିଡ଼ା ହେଇକି ରୋଷେଇ କରୁଥିଲା। ମୁଁ ପଛପଟୁ ଯାଇକି ବୋଉକୁ କୁଣ୍ଢେଇ ଧରିଲି ଆଉ ମୋ ବାଣ୍ଡକୁ ଟିଙ୍ଗେଇକି ବୋଉ ଗାଣ୍ଡିରେ ପୁରା ସେଟ୍ କରିଦେଇଥାଏ। ବୋଉକୁ ଯେମିତି ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ବୋଉ ମୋତେ କହିଲା ଛାଡ଼ିଲୁ ମୋତେ, ମୋର କେତେ କାମ ସେଟା ଅଧା ପଡ଼ିଛି, ଛାଡ଼ିଲୁ ମୋତେ। ତାପରେ ମୁଁ ସେଠୁ ପଳେଇ ଆସିଲି। ଖରାବେଳେ ବୋଉ ତା ରୁମ୍ରେ ରେଷ୍ଟ ନେଉଥାଏ। ମୁଁ ବୋଉ ପାଖରେ ଯାଇ ଶୋଇଲି। ବୋଉ ସାଇଡ଼୍ ହେଇକି କଡ଼ମାଡ଼ି ଶୋଇଥାଏ। ମୁଁ ବୋଉ ଉପରେ ଗୋଡ଼ ହାତ ଲଦି ଦେଇ ଫୋନ୍ ଚଲେଇଲି ଆଉ ବୋଉ ସହିତ ଏମିତି କଥାବାର୍ତ୍ତା ହେଲି। ସେଇ କଥାବାର୍ତ୍ତା ଭିତରେ ବୋଉ ଦୁଧରେ ଟିକେ ହାତ ମାରିଦେଲି। ବୋଉ ତାପରେ ମୋତେ ରାଗିଲା ଭଳି ଟିକେ ଅନେଇଲା, ହେଲେ ସେ ରାଗିନଥିଲା। ତାପରେ ମୋତେ କହିଲା ତୁ ବଡ଼ ପିଲା ହେଲୁଣୁ, ସେଠି କ'ଣ ହାତ ମାରୁଛୁ? ମୁଁ କହିଲି ଛୋଟବେଳେ କେତେ ଖାଇଛି ୟାକୁ। ବୋଉ ତାପରେ ହସିଲା ଆଉ ମୁଁ ବୋଉ ସହିତ ମୋ ପିଲାବେଳର କଥା ସବୁ କଥା ହେଲି। ଆଉ ସୁଯୋଗ ପାଇ ମୁଁ ବୋଉକୁ କହିଲି ବୋଉ ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ପ୍ଲିଜ୍ ଟିକେ ଦେ। ବୋଉ ଫାଷ୍ଟରୁ ମନା କରୁଥିଲା, କହୁଥିଲା ତୁ ବଡ଼ ପିଲା ହେଲୁଣୁ, ଏସବୁ ପାପ, ପୁଅ ବଡ଼ ହେଇଗଲା ପରେ ଏସବୁ କରିବା ଏମିତି ଠିକ୍ ନୁହେଁ। ହେଲେ ମୁଁ ଟିକେ ଜିଦ୍ଦି କରିବାରୁ, ବହୁତ ଅଳି କରିବାରୁ ବୋଉ ରାଜି ହେଇଗଲା। କହିଲା ହଉ ଠିକ୍ ଅଛି, ହେଲେ ସବୁବେଳେ ଏମିତି ଖାଇବା ପାଇଁ ଜିଦ୍ଦି କରିବୁନୁ। ମୁଁ କହିଲି ନା। ତାପରେ ବୋଉ ତା ବ୍ଲାଉଜ୍ ଉପରୁ ଲୁଗା କାଢ଼ିଲା। ବୋଉ ଗୋଟେ ନାଲି ରଙ୍ଗର ବ୍ଲାଉଜ୍ ପିନ୍ଧିଥାଏ। କାଖ ଝାଳରେ ବ୍ଲାଉଜ୍ର ଦୁଇଟା ସାଇଡ଼୍ ପୁରା ଓଦା ହେଇଯାଇଥାଏ। ବ୍ଲାଉଜ୍ ବଟନ୍ ଖୋଲିବା ମାତ୍ରେ 36 ସାଇଜ୍ ଗୋରା ତକ୍ତ ଦୁଧ ଦୁଇଟା ପୁରା ବାହାରକୁ ବାହାରି ଆସିଲା। ବୋଉର ଗୋରା ତକ୍ତ ଦୁଧ ଉପରେ କଳା ରଙ୍ଗର ମୋଟା ଭୁଣ୍ଡିକୁ ଦେଖି ମୁଁ ପୁରା ପାଗଳ ହେଇଯାଉଥାଏ। ତାପରେ ମୁଁ ବୋଉକୁ କହିଲି ଖଟ ବାଡ଼ାକୁ ଆଉଜିକି ବସିବା ପାଇଁ। ବୋଉ ତାପରେ ଖଟ ବାଡ଼ାକୁ ଆଉଜିକି ବସିଲା ଆଉ ମୁଁ ଆଣ୍ଠେଇ ପଡ଼ି ଗୋଟେ ହାତରେ ବୋଉର ଡାହାଣ ପଟ ଦୁଧକୁ ହାତରେ ଧରି ଦଳିଲି ଆଉ ବାଁ ପଟ ଦୁଧକୁ ପାଟିରେ ପୂରେଇ ଚୁଚୁମିଲି। ଫାଷ୍ଟ ବୋଉ ଦୁଧ ଗୁଣ୍ଡି ଚାରିପଟେ ମୋ ଜିଭ ବୁଲେଇ ବୁଲେଇ ଚାଟିଲି ଆଉ ତାପରେ ପୁରା ଦୁଧକୁ ପାଟିରେ ପୂରେଇ ଚୁଚୁମି ଚୁଚୁମି ଖାଇ ଚାଲିଲି ଆଉ ଆରପଟ ଦୁଧଟିକୁ ହାତରେ ଧରି ଦଳି ଚାଲିଲି। ଏମିତି 15 ମିନିଟ୍ ଖଣ୍ଡେ ଏପଟ ସେପଟ କରି ଦୁଇଟା ଦୁଧକୁ ଖାଇବା ପରେ ମୁଁ ବୋଉ ପେଟ ନାହି ପାଖକୁ ଗଲି ଆଉ ବୋଉ ଗହିରିଆ ନାହି ଭିତରେ ମୋ ଜିଭ ପୂରେଇ ଚାଟିବାକୁ ଲାଗିଲି। ବୋଉ ଉତ୍ତେଜିତ ହେଇ ହସିକି କହୁଥାଏ ଛାଡ଼, ଏ କ'ଣ କରୁଛୁ? ଏତିକିବେଳେ ବାପା ଆସି କଲିଂ ବେଲ୍ ମାରିଲେ। ତାପରେ ମୁଁ ବୋଉ ଉପରୁ ଉଠିଲି ଆଉ ବୋଉ ମୋତେ ଅନେଇ ଟିକେ ଲାଜରେ ହସି ଦେଇ ତା ବ୍ଲାଉଜ୍ ଓ ଶାଢ଼ୀକୁ ଠିକ୍ କରି କବାଟ ଖୋଲିବାକୁ ଗଲା। ରାତିରେ ଆମେ ବସି ଟିଭି ଦେଖୁଥାଉ। ବୋଉ ମୋ ଆଖିରେ ଆଖି ମିଶାଇ ପାରୁନଥାଏ, କିନ୍ତୁ ସେ ରାଗି ବି ନଥାଏ, ଓଲଟା ଟିକେ ଖୁସି ଜଣା ପଡ଼ୁଥାଏ। ମୋତେ ଲାଗିଲା ବାପା ଠିକ୍ସେ ବୋଧେ ବୋଉକୁ ଗେହୁନାହାନ୍ତି, ତେଣୁ ବୋଉର ବି ଟିକେ ସେକ୍ସର ଭୋକ ରହୁଛି। ରାତିରେ ଖାଇସାରି ଆମେ ଶୋଇପଡ଼ିଲୁ। ତା ପରଦିନ ଖରାବେଳେ ମୁଁ ପୁଣି ବୋଉ ପାଖକୁ ଯିବାରୁ ବୋଉ ସବୁକିଛି ବୁଝିଗଲା ଆଉ ମୋତେ ଅନେଇ ହସିଲା। ମୁଁ ବି ବୋଉକୁ ଅନେଇ ହସିଦେଇ ବୋଉ ଦୁଧକୁ ଟିକେ ଚିପିଦେଲି। ତାପରେ ବୋଉ କହିଲା କ'ଣ ସବୁବେଳେ? ମୁଁ କହିଲି ଛୁଟି ସରିଗଲା ପରେ ତ ହଷ୍ଟେଲକୁ ପଳେଇବି। ତାପରେ ବୋଉ ତା ବ୍ଲାଉଜ୍ ବଟନ୍କୁ ଖୋଲିଲା ଆଉ ମୁଁ ଶୋଇକି ବୋଉ ଦୁଧକୁ ଚୁଷିବାକୁ ଲାଗିଲି। ଚୁଚୁମି ଚୁଚୁମି ଖାଇ ଚାଲିଲି ଆଉ ବୋଉ ଗହିରିଆ ନାହି ଭିତରେ ମୋ ଆଙ୍ଗୁଠି ପୂରେଇ ସଲସଲ କଲି। ବୋଉ ଗରମ ହେଇଯାଇଥାଏ। ମୋତେ ଲାଗୁଥାଏ ଯେମିତି ବୋଉ ବି ଏସବୁ ଏନ୍ଜୟ କରୁଛି। ତାପରେ ସୁଯୋଗ ପାଇ ମୁଁ ଲୁଗା ଉପରୁ ବୋଉ ବିଆ ଉପରେ ହାତ ନେଇ ରଖିଲି। ବୋଉ ମନା କରୁଥିଲା, କହିଲା ଏସବୁ ଠିକ୍ ନୁହେଁ। ମୁଁ କହିଲି ରହୁନ ଟିକେ, କିଏ କ'ଣ ଦେଖୁଛି ଯେ? ଏତିକି କହି ମୁଁ ବୋଉ ଦୁଧକୁ ଚୁଚୁମିବା ସହିତ ଲୁଗା ଉପରୁ ବୋଉ ବିଆକୁ ହାତରେ ଧରି ଘଷୁଥାଏ। ଯେମିତି ବୋଉ ଟିକେ ଗରମ ହେଲା, ତାପରେ ମୁଁ ହଠାତ୍ ବୋଉ ଲୁଗା ଭିତରେ ମୋ ହାତ ପୂରେଇ ବୋଉ ବିଆକୁ ମୁଠେଇ ଧରିଲି। ବୋଉ ମୋ ହାତକୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲା, ହେଲେ ମୁଁ କିଛି ନ ଶୁଣି ସେମିତି ବୋଉ ବିଆକୁ ହାତରେ ମୁଠେଇ ଧରି ଘଷି ଚାଲିଲି ଆଉ ବୋଉ ବିଆ ଭିତରେ ମୋ ଗୋଟେ ଆଙ୍ଗୁଠି ପୂରେଇ ବୋଉ ଦୁଧକୁ ଚୁଚୁମି ଚାଲିଲି। ବୋଉ ବିଆ ପୁରା ନାଳୁଆ ହେଇଯାଇଥାଏ ଆଉ ଓଦା ଓଦା ବି ଲାଗୁଥାଏ ଆଉ ବିଆ ଉପରେ ବାଳ, ଉଫ୍ କ'ଣ ସେ ଅନୁଭୂତି ଥିଲା। ଏହାପରେ ବାପା ଆସିଲେ ଖାଇବାକୁ। ଅବଶ୍ୟ ଏତେବେଳକୁ ମୁଁ ପୁରା ଶାନ୍ତି ହେଇଯାଇଥିଲି। ତେଣୁ ମୁଁ ବୋଉ ଉପରୁ ଉଠିଲି। ବୋଉ ତା'ର ଚୁଟିକୁ ବାନ୍ଧି ବ୍ଲାଉଜ୍ ଓ ଶାଢ଼ୀକୁ ସାଇଜ୍ କରି କରି କବାଟ ଖୋଲିବାକୁ ଗଲା। ଏହାପରେ ବୋଉ ମୋତେ ଯେମିତି ଗୋଟେ ଭିନ୍ନ ଚାହାଣୀରେ ଅନଉଥାଏ। ସତେ ଯେମିତି ମୋର ଏ ହରକତ ପାଇଁ ବୋଉ ବହୁତ ଖୁସି ଥିଲା। ବାପା ତାପରେ କହିଲେ, ଗାଁରେ କାଲି ଯାତ୍ରା, ଗାଁରୁ ଫୋନ୍ ଆସିଥିଲା, ଆମକୁ ଯିବାକୁ ପଡ଼ିବ। ମୁଁ ପଚାରିଲି, କେଉଁଦିନ? ବାପା କହିଲେ, କାଲି। ଆମେ କାଲି ସକାଳୁ ଏଠୁ ବାହାରି ଯିବା। କାଲି ରାତିଟା ଯାତ୍ରା ଦେଖିବା ଆଉ ପରଦିନ ସକାଳୁ ବସ୍ରେ ପଳେଇ ଆସିବା। ତା ପରଦିନ ସକାଳୁ ଆମେ ଗାଁକୁ ଯିବା ପାଇଁ ବାହାରିଲୁ। ବୋଉ ବି ମୋତେ ଅନେଇ ଟିକେ ଟିକେ ହସୁଥାଏ। ବୋଉର ମୋ ପ୍ରତି ଭାବନା ବୋଧେ ବଦଳି ଯାଇଥାଏ। ଆମେ ତାପରେ ବସ୍ରେ ଚଢ଼ିଲୁ। ବସ୍ରେ ବହୁତ ଭିଡ଼ ଥାଏ, ମାତ୍ର ଗୋଟେ ସିଟ୍ ଫାଙ୍କା ଥାଏ। ବୋଉ ବାପାଙ୍କୁ କହିଲା, ତମେ ବସିପଡ଼, ସିପୁନ ମୋର ଛିଡ଼ା ହେଇଯିବୁ, କାରଣ ବାପା ଏତେ ସମୟ ଛିଡ଼ା ହେଇପାରିବେନି। ଆମେ ବସ୍ର ସବା ଲାଷ୍ଟକୁ ଚାଲିଗଲୁ। ବସ୍ ଏତେ ଭିଡ଼ ଯେ ସମସ୍ତେ ଚପାଚପି ହେଇଯାଇଥାନ୍ତି। ମୁଁ ବୋଉର ପଛପଟେ ଛିଡ଼ା ହେଇଥାଏ। ତାପରେ ମୁଁ ମୋ ବାଣ୍ଡକୁ ଟିଙ୍ଗିକି ବୋଉ ଗାଣ୍ଡି ମଝିରେ ସେଟ୍ କରିଦେଲି। ବୋଉ ଜାଣିପାରି ମୋତେ ପଛକୁ ବୁଲିକି ଚାହିଁଲା। ଟିକେ ହସିଦେଇ ପୁଣି ଆଗକୁ ଅନେଇ ଛିଡ଼ା ହେଲା। ଏଥିରେ ମୋର ସାହସ ଆହୁରି ବଢ଼ିଗଲା ଆଉ ମୁଁ ବୋଉ ଗାଣ୍ଡିରେ ମୋ ବାଣ୍ଡକୁ ଆରାମସେ ଘଷି ଚାଲିଲି। ଆଉ ସାମ୍ନା ପଟେ ହାତ ଗୋଳେଇ ବୋଉ ପେଟରେ ମୋ ଆଙ୍ଗୁଠିରେ ସଲସଲ କଲି। ବୋଉ ବି ମୋ ଉପରକୁ ଟିକେ ଆଉଜି ଯାଇଥାଏ। ଏମିତି ଭାବରେ ଆମେ ଯାଇ ଗାଁରେ ପହଞ୍ଚିଲୁ ଆଉ ଆମେ ଘରକୁ ଗଲୁ। ଘରେ ପହଞ୍ଚି ବୋଉ ଜେଜେମାଙ୍କ ସହିତ କଥାବାର୍ତ୍ତା ହେଲା। ସାହିରେ ଅନ୍ୟ ଲୋକମାନଙ୍କ ଘରକୁ ମଧ୍ୟ ଗଲା। ଦିନଟା ଏମିତି ଭାବରେ କଟିଗଲା। ଏହାପରେ ମୁଁ ଭାବିଲି, କଟକରେ ବାପା ତ ସବୁବେଳେ ଘରେ, ଏମିତିକି ରାତିରେ ଶୋଇଲା ବେଳେ ମଧ୍ୟ ବାପା ସବୁବେଳେ ବୋଉ ପାଖରେ ଶୋଉଛନ୍ତି। ବୋଉ ଏମିତି ଦୁଧ ଖାଇବାକୁ କି ତା ବିଆରେ ହାତ ମାରିବାକୁ ଦେବା ଭିତରେ ବି ସେ ସେତିକି କଣ୍ଟ୍ରୋଲରେ ରହୁଛି। ଦିନବେଳା ଯେ ପର୍ଯ୍ୟନ୍ତ ସେ ସେତିକି ଗରମ ନ ହେଇଥିବ, ସେ କେବେ ବି ମୋଠୁ ଘିଅ ଖାଇବାକୁ ରାଜି ହେବନି। କାରଣ ଯେତେ ଯାହା ହେଲେ ବି ମା ପୁଅ ନା। ଆଉ ଦିନବେଳା ସେ କେବେ ବି ସେତିକି କଣ୍ଟ୍ରୋଲ ବାହାରକୁ ଯିବନି, ଏକଥା ମୁଁ ଜାଣିଛି। ହେଲେ ଏଇଠି ଗାଁରେ ଆଜି ରାତିରେ ବାପା ଯାତ୍ରା ଦେଖିବେ। ଯଦି ବୋଉ ଯାତ୍ରା ଦେଖିବାକୁ ନ ଯିବ, ତାହେଲେ ରାତିରେ ଆଜି ମୋ ବୋଉକୁ ଟିକେ ଅଧିକା ଉତ୍ତେଜିତ କଲେ ବୋଉ ସବୁ ସୀମା ଟପିଯାଇ ମୋଠୁ ଘିଅ ଖାଇବାକୁ ରାଜି ହେଇଯିବ। ଏହାପରେ ସନ୍ଧ୍ୟାବେଳକୁ ମୁଁ ବୋଉକୁ ମୋ ରୁମ୍କୁ ଡାକିକି କହିଲି, ତୁ ଆଜି ରାତିରେ କ'ଣ ଯାତ୍ରା ଦେଖିବାକୁ ଯିବୁ? ବାପା ଯିବେ ଭାରି, ମୁଁ ଏଇଠି ତୋ ପାଖରେ ଶୋଇପଡ଼ିବି। ଆଉ ବୋଉ ରାଗିକି ଟିକେ କହିଲା, ତତେ ଏସବୁ ଭଲ ଲାଗୁଛି? ରାତିରେ ମୁଁ ତୋ ପାଖରେ ଶୋଇପାରିବିନି, ଆଉ ଏସବୁ ମନରୁ ବାହାର କର। ଏକଥା ଶୁଣି ମୁଁ ଟିକେ ଦୁଃଖୀ ହେଇଗଲି ଆଉ ରାତି 9ଟା ଯାଏ ଗୁମ୍ ମାରି ମନ ଦୁଃଖରେ ବସିଲି। କାହାକୁ କିଛି କହିଲିନି। ଜେଜେମା ଆସି ପଚାରୁଥାନ୍ତି, କ'ଣ ହେଇଛି କି ମୋ ନାତିର, କାହିଁ ଏମିତି ମନ ଦୁଃଖ କରି ବସିଛୁ? ମୁଁ କହିଲି, ନାଇଁ, କିଛି ନାହିଁ। ବୋଉ ବି ଜାଣିପାରିଲା, ହେଲେ କିଛି କହିଲାନି। ଏହାପରେ ମୁଁ କହିଲି, ମୁଁ ଯାତ୍ରା ଦେଖିବାକୁ ଯିବିନି, ଯାଉଛି ମୁଁ ଶୋଇବି। ତାପରେ ମୁଁ ଯାଇ ମୋ ରୁମ୍ରେ ଶୋଇଲି। ରାତି ଠିକ୍ 11ଟା ବେଳକୁ ବୋଉ ମୋ ରୁମ୍କୁ ଆସିଲା ଆଉ ପଛପଟୁ କବାଟ ବନ୍ଦ କଲା। ବୋଉକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ତୁ ଯାତ୍ରା ଦେଖିବାକୁ ଯିବୁନୁ କି? ବୋଉ ହସିକି କହିଲା, ତୁ ବା ମନା କଲୁ। ଆଉ ଏତିକି କହି ମୋ ପାଖରେ ଆସି ଶୋଇଲା ଆଉ ମୋ ମୁଣ୍ଡ ଚୁଟିକୁ ତା ହାତରେ ଧରି ଆଉଁସିବାକୁ ଲାଗିଲା। ମୁଁ ବୋଉର ଇସାରା ବୁଝିପାରି ବୋଉର ଦୁଧକୁ ବ୍ଲାଉଜ୍ ଉପରୁ ଚିପିବାକୁ ଲାଗିଲି। ତାପରେ ବୋଉ ବ୍ଲାଉଜ୍କୁ ପୁରା ଖୋଲି ଦେଇ ବୋଉ ଦୁଧକୁ ଚୁଚୁମି ଚାଲିଲି ଆଉ ଦଳି ଚାଲିଲି। ବୋଉ ବି ଆଜି ଟିକେ ଅଧିକ ଗରମ ହେଇଯାଇଥାଏ। ବୋଉ ଦେହରୁ ତା ଲୁଗା ସାୟା ଟାଣିକି ସବୁ ଖସେଇ ଦେଇଥାଏ। ବୋଉ ବେକ ଓ କାନକୁ କିସ୍ କରି ଦୁଧକୁ ହାତରେ ଧରି ଦଳୁଥାଏ। ବୋଉ ଦୁଧ ଯେମିତି ପୁରା ସ୍ପଞ୍ଜ ଭଳି ଫୁଲିକି ଥାଏ। ଆଉ ତାପରେ ବୋଉ ଓଠରେ ମୋ ଓଠ ପୂରେଇ ବୋଉକୁ କିସ୍ କରି କରି ଦୁଧକୁ ଦଳି ଚାଲିଲି। ଆଉ ତାପରେ ଟିକେ ତଳକୁ ଖସି ଆସି ବୋଉ ଦୁଧକୁ ଚୁଚୁମି ଚୁଚୁମି ବୋଉ ବିଆକୁ ହାତରେ ମୁଠେଇ ଘଷି ଚାଲିଲି। ବୋଉ ପୁରା ଗରମ ହେଇଯାଇଥାଏ। ତାପରେ ଆଉ ଟିକେ ତଳକୁ ଖସି ଆସି ବୋଉ ଗହିରିଆ ନାହି ଭିତରେ ମୋ ଜିଭ ପୂରେଇ ବୋଉ ପେଟରେ ଚୁମା ଦେଇ ଦେଇ ବୋଉ ବିଆ ପାଖକୁ ଆସିଲି। ତାପରେ ବୋଉ ବିଆରେ ଜିଭ ଲଗେଇ ବୋଉ ବିଆକୁ ଚୁଚୁମି ଚୁଚୁମି ଚାଟି ଚାଲିଲି। ବୋଉ ତା'ର ଗୋଟେ ହାତରେ ତକିଆକୁ ଜାବୁଡ଼ି ଧରି ଅନ୍ୟ ହାତଟିକୁ ମୋ ମୁଣ୍ଡରେ ରଖିଥାଏ। ଏପଟେ ମୁଁ ବୋଉ ବିଆକୁ ଚାଟିବା ସହିତ ଉପରେ ହାତ ବଢ଼େଇ ବୋଉ ଦୁଧକୁ ଧରି ଦଳୁଥାଏ। 15 ମିନିଟ୍ ଖଣ୍ଡେ ଏମିତି ଚାଟିବା ପରେ ମୁଁ ମୋ ବାଣ୍ଡକୁ ଆଣି ବୋଉ ବିଆରେ ଘଷିଲି। ଆଉ ବୋଉ ଉପରେ ପେଟେଇ ପଡ଼ି ମୋ ବାଣ୍ଡକୁ ବୋଉ ବିଆ ଭିତରେ ପୂରେଇ ଆସ୍ତେ ଆସ୍ତେ ଗେଇଁବା ଷ୍ଟାର୍ଟ କରିଦେଲି। ବୋଉ ବି ମୋ ଅଣ୍ଟାରେ ତା ଗୋଡ଼କୁ ଛନ୍ଦି ତା ଗାଣ୍ଡିକୁ ଉଠେଇ ଉଠେଇ ମୋ ସାଥ ଦେଉଥାଏ। ମୁଁ ବୋଉ ଓଠ ଆଉ ଦୁଧକୁ କିସ୍ କରି କରି ମୋ ଗେଇଁବାର ବେଗ ବଢ଼େଇଲି। 15 ମିନିଟ୍ ଖଣ୍ଡେ ଏମିତି ଗେଇଁବା ପରେ ମୁଁ ଜାଣିପାରିଲି ବୋଉର ପାଣି ବାହାରିବା ଟାଇମ୍ ହେଇଗଲାଣି। ବୋଉ ପୁରା ମୋତେ ଜାବୁଡ଼ିକି କୁଣ୍ଢେଇକି ଧରି ତା ଗାଣ୍ଡିକୁ ଉଠେଇ ଉଠେଇ ମୋର ସାଥ ଦେଉଥାଏ। କିଛି ସମୟ ଏମିତି ଜୋରରେ ଗେଇଁବା ପରେ ମୋ ବାଣ୍ଡରୁ ସବୁ ଗରମ ବୀଜ ବୋଉ ବିଆ ଭିତରେ ମୁଁ ଛାଡ଼ିଦେଲି। ଆଉ ଆମେ ଲଙ୍ଗଳା ହେଇ ସେମିତି କୁଣ୍ଢାକୁଣ୍ଢି ହେଇ ମା ପୁଅ ଶୋଇପଡ଼ିଲୁ। ରାତି 3ଟା ବେଳକୁ ବୋଉ ଉପରେ ମୁଁ ଶୋଇଥାଏ। ବୋଉ ମୋ ମୁଣ୍ଡକୁ କିସ୍ କରି ମୋତେ ଉଠେଇଲା। ମୁଁ ବି ଉଠି ବୋଉ ବେକ, କାନ, ଓଠ, ଦୁଧ ସବୁକୁ ପୁରା ଚାଟି ପକେଇଲି। ବୋଉକୁ ସାଇଡ଼୍ କରି ଶୁଆଇ ଦେଇ ପଛପଟୁ ବୋଉର ଗୋଟେ ଗୋଡ଼କୁ ଟେକି ବୋଉର ବିଆରେ ମୋ ବାଣ୍ଡ ପୂରେଇଲି। ଆଉ ବୋଉର ଦୁଧକୁ ଦଳି ଦଳି ବୋଉକୁ ଗେଇଁ ଚାଲିଲି। 15 ମିନିଟ୍ ଖଣ୍ଡେ ଗେଇଁବା ପରେ ଆମେ ପୁଣି ଆମ ପାଣି ଛାଡ଼ିଲୁ। ବୋଉ ପୁରା ମୋ ବାଣ୍ଡର ଦିବାନୀ ହେଇଯାଇଥାଏ। ସେ ଖୁସିରେ ମୋ ବାଣ୍ଡକୁ ଚୁମା ଦେଇ ଦେଇ ଚୁଚୁମୁଥାଏ ଆଉ ମୋ ମୁଣ୍ଡକୁ ଆଉଁସୁଥାଏ। ତାପରେ ପୁଣି ବୋଉ ମୋ ଉପରକୁ ଚଢ଼ି ଆସି ମୋ ଓଠରେ ତା ଓଠ ପୂରେଇ ଚୁଚୁମି ଚାଲିଲା। ଏମିତି ରାତି 4ଟା ଯାଏ ଚାଲିଲା। ତାପରେ ବୋଉ ଉଠି କହିଲା, ନେ ତୋ ଡ୍ରେସ୍ ପିନ୍ଧିଦେ। ବୋଉ ତାପରେ ତାର ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ପିନ୍ଧିଲା ଆଉ ମୁଁ ମୋର ଡ୍ରେସ୍ ପିନ୍ଧିଲି। ତାପରେ ପୁଣି ଆମେ ଶୋଇପଡ଼ିଲୁ। ସେଇଦିନଠୁ ଆମ ମା ପୁଅଙ୍କ ଭିତରେ ଗଢ଼ି ଉଠିଲା ଗୋଟେ ନୂଆ ସମ୍ପର୍କ। ଏଇଭଳି ନୂଆ ନୂଆ ସତ୍ୟ ଘଟଣା ଆଧାରିତ ରୋମାଞ୍ଚକର କାହାଣୀ ଶୁଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଲିଙ୍କ୍ କମେଣ୍ଟ ସେକ୍ସନ୍ ଓ ଡିସ୍କ୍ରିପ୍ସନ୍ରେ ଅଛି। ଯେଉଁମାନେ ବି ଟେଲିଗ୍ରାମ କ'ଣ ଜାଣିନାହାନ୍ତି, ସେମାନଙ୍କୁ ଆମେ କହି ରଖୁଛୁ, ଟେଲିଗ୍ରାମ ହ୍ୱାଟ୍ସଆପ୍ ଭଳି ଗୋଟେ ଆପ୍, ଯାହାକି 100% ସେଫ୍। ହ୍ୱାଟ୍ସଆପ୍ରେ ଯେମିତି ଆପଣ କାହା ପାଖକୁ କୌଣସି ଫଟୋ, ଭିଡ଼ିଓ, ମେସେଜ୍ ସେଣ୍ଡ କରିପାରୁଛନ୍ତି, ଟେଲିଗ୍ରାମରେ ମଧ୍ୟ କରିପାରିବେ। କିନ୍ତୁ ହ୍ୱାଟ୍ସଆପ୍ରେ ସେଠାରେ ଆପଣଙ୍କ ପର୍ସନାଲ୍ ମୋବାଇଲ୍ ନମ୍ବର ଶୋ କରିବ, ହେଲେ ଟେଲିଗ୍ରାମରେ ସେଇଟା ଶୋ କରିବ ନାହିଁ। ସେଠାରେ ଆପଣ ଯଦି ଚାହିଁବେ, ଆପଣଙ୍କ ଟେଲିଗ୍ରାମର ଯେଉଁ ମୋବାଇଲ୍ ନମ୍ବର ଲଗ୍ଇନ୍ ଥିବ, ତାକୁ ଆପଣ ଲୁଚେଇ ପାରିବେ, ହାଇଡ଼୍ କରିପାରିବେ ଏବଂ ତା ସହିତ ଆପଣ ଆପଣଙ୍କ ନାଁ ଜାଗାରେ କୌଣସି ବି ଜିନିଷ ଲେଖିପାରିବେ ଓ ସେଠି ଆପଣ କୌଣସି ବି ଫଟୋ ଲଗେଇ ପାରିବେ। ତେଣୁ ଆପଣଙ୍କ ଆଇଡ଼ି 100% ପ୍ରାଇଭେସିର ସହିତ ରହିବ। ଯଦି ଟେଲିଗ୍ରାମ ମୋବାଇଲରେ ନାହିଁ, ତେବେ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ସେଥିରେ ଟେଲିଗ୍ରାମ ଯାଇକି ସର୍ଚ୍ଚ କରନ୍ତୁ। ଯେଉଁ ବି ଆପ୍ ଆସୁଛି, ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଥିରେ ନିଜର ମୋବାଇଲ୍ ନମ୍ବର ଦେଇ ତାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ କିମ୍ବା କମେଣ୍ଟ ସେକ୍ସନରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଡାଇରେକ୍ଟ ଆମ ଚ୍ୟାନେଲ୍ ପାଖରେ ଯାଇ ପହଞ୍ଚିଯିବେ। ସେଠାରେ ଥିବା ଯେଉଁ ଜଏନ୍ ବଟନ୍ ଅଛି, ତାକୁ ଯଦି ଆପଣ କ୍ଲିକ୍ କରିବେ, ଆପଣ ସଦାସର୍ବଦା ଆମ ଟେଲିଗ୍ରାମ ଚ୍ୟାନେଲର ଗୋଟେ ମେମ୍ବର ହେଇକି ରହିପାରିବେ।